2ଟା ରାତିରୁ ଉଠି କଣ ପାଇଁ ରେଡି ହଉଛି ଆପଣ ମାନେ ଭିଡିଓ ଶେଷରେ ଜାଣିପାରିବେ। ଅଟୋ ତ ଆସି ଦାଣ୍ଡ ଦ୍ୱାରେ ଠିଆ ହେଇସାରିଲାଣି, ବେଗ ପତ୍ର ଧରିକି ମୁଁ ଚାଲିଲି ଆଉ। ଏତେ ବ୍ୟସ୍ତରେ ଚପଲ ଛାଡି ଦେଇଥିଲି, ପୁଣି ଥରେ ଚପଲ ଯାଇକି ଧରିକି ଆସିଲି। ଷ୍ଟେସନରେ ପହଞ୍ଚିଲା ପରେ ବାପରେ ବାପ ଏତେ ଶୀତ ଯେ ଚୁଡ଼ିଦାରଟା ସାଙ୍ଗେ ସାଙ୍ଗେ କାଢିକି ପିନ୍ଧି ପକେଇଲି। ସମସ୍ତେ ମଜା ପିନ୍ଧିଛନ୍ତି, ମୁଁ ତ ପିନ୍ଧିନି, ଶୀତକୁ ଚାଲି ପାରୁନି, ଚପଲ ଖସି ଯାଉଛି। ସେଠି ପହଞ୍ଚିଲା ବେଳକୁ ତ ଟ୍ରେନ ଲେଟ୍ ଅଛି ଦେଖିଲୁ। ସେଠି ବସିକି ଟିକେ ଗପସପ ହେଇଗଲୁ ଆଉ। ବହୁତ ଲେଟରେ ତ ଟ୍ରେନ ଆସିଲା, ଏବେ ସବୁ ବସି ଯାଇଛୁ। ଝିଅକୁ ତ ଭୋକ ଲାଗୁଥିଲା, ସିଙ୍ଗଡ଼ା ଆଣିଥିଲା, ମୁଁ ଟିକେ ସେଥିରୁ ଖାଇଲି। ବାହାର ଜିନିଷ ତ ଭଲ ନାହିଁ, ମୁଁ କଦଳୀ ନେଇକି ଯାଇଥିଲି ମୋ ପାଇଁ, ମୁଁ ସେଇଆକୁ ଖାଇଲି। ଖାଇଲା ପରେ ଚା ଆସିଲା, ମୁଁ କହିଲି ଟିକେ ଆଣ ଚା ପିଇବା। ଚା ପିଇଲା ପରେ ଏମିତି ଲାଗିଲା ଯେମିତି ସେଇଟା ଗୋରୁମୁତ। ଖାଇବା ଖାଇଲୁ ଯେ କେତେବେଳେ ଆସି ପହଞ୍ଚିଗଲାଣି ଷ୍ଟେସନରେ ଜଣା ପଡିଲାନି। ଆମେ ଷ୍ଟେସନରେ ଓହ୍ଲେଇଲୁ, ଅଟୋରେ ବସିକି ଯାଉଛୁ। ଅଟୋରୁ ଓହ୍ଲୁ ଏମାନଙ୍କୁ ଖାଇବାକୁ ପାଇଲେନି ତ ପୁଣି ଥରେ ଖାଇବାକୁ ଚାଲିଗଲେ। ମତେ ବି ଏମିତି ଭୋକ ଲାଗିଲା ତ ଟିକେ ବରା ଇଟିଲି ତାଙ୍କ ସାଙ୍ଗରେ ମିଶିକି ଖାଇଦେଲି। ରାତିରୁ ଉଠି କୁଆଡେ ଆସିଥିଲୁ ଆପଣ ମାନେ ବଡ ଦାଣ୍ଡ ଦେଖି ଜାଣିପାରୁଥିବେ। ଜଗତର ନାଥ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଆସିଛୁ। ଏବେ ଆମେ ମନ୍ଦିର ପାଖେ ଆସି ପହଞ୍ଚି ଯାଇଛୁ। ବ୍ୟାଗପତ୍ର ଥୋଇକି ଦର୍ଶନ କରିବାକୁ ଚାଲିଗଲୁ। ଦର୍ଶନ କରିକି ଆସିବା ପରେ ଫଟୋ ଉଠେଇବାରେ ଲାଗିଗଲୁ। ଫଟୋ ଉଠେଇବା ପରେ କୁଆଡେ କୁଆଡେ ଗଲୁ ଆପଣ ମାନେ ଦେଖିବେ ନେକ୍ସଟ ପାର୍ଟରେ। ରହୁଛି, ଜୟ ଜଗନ୍ନାଥ।